ନମସ୍କାର, ମୁଁ ଚିନ୍ତାମଣି ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଏମିତି ଏକ ଟିପ୍ସ, ଏମିତି ଏକ ଭଲ କଥା ସେୟାର କରିବା ପାଇଁ ଚାହୁଁଛି, ଯେଉଁ କଥା କି ଆଜି ମୁଁ ଅଙ୍ଗେ ଲିଭେଇଛି, ମୁଁ ଅନୁଭବି ଅଛି ଏବଂ ଆଜି ମୁଁ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିଛି। ଆଉ ଯଦି ଏ କଥା ଆପଣ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ଜୀବନରେ ଅନୁଭବ କରିପାରିବେ। ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଯେଉଁଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଜାଣିକି ଖୁସି ହେବେ, ଆଜି ଆମେ ସମସ୍ତେ ବାପା ମା ହିସାବରେ ନିଜର ଛୁଆ ପିଲାମାନଙ୍କୁ ସ୍କୁଲକୁ ପଠାଉଛେ, ତାଙ୍କୁ କହୁଛେ, "ବାବୁରେ, ଭଲ ପାଠ ପଢ଼। ଭଲ ପାଠ ପଢ଼ିଲେ କାଲି ବହୁତ ବଡ଼ ଚାକିରି କରିବୁ ଏବଂ ନିଜେ ବହୁତ ବଡ଼ ସୁନ୍ଦର ଭାବରେ ଚଳିପାରିବୁ ଏବଂ ବାପା ମାଆକୁ ମଧ୍ୟ ଶାନ୍ତିରେ ରଖିପାରିବୁ।" ଗୋଟେ ଲୋକ ଯେତେବେଳେ ଦୋକାନ କରୁଛି, ସେ ଦୋକାନ ଆରମ୍ଭ କରିବା ଦିନଠାରୁ ଗୋଟେ ଆଶା ରଖିଛି, ଭରସା ରଖିଛି କି ମୋ ଦୋକାନ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ପରେ ମୁଁ ବହୁତ ଭଲ ପଇସା ଇନକମ୍ କରିପାରିବି ଏବଂ ଶାନ୍ତିରେ ବଞ୍ଚିପାରିବି। ମୋ ପାଖରେ ବହୁତ ଭଲ ପଇସା ଥିବ, ମୋ ଛୁଆ ପିଲାମାନଙ୍କୁ ଶାନ୍ତିରେ ରଖିପାରିବି। ଗୋଟେ ଛୋଟ ଯେତେବେଳେ ଫଳ ଗଛଟେ ଲଗାଉଛେ, ସେ ଗଛଟାକୁ ଆମେ ପାଣି ଦେଉଛେ, ଯତ୍ନ କରୁଛେ। ଆସ୍ତେ ଆସ୍ତେ ଗଛ ବଢ଼ି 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 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ବଢ଼ି ସାରିଲା ପରେ ଗୋଟେ ବହୁତ ବଡ଼ ଦ୍ରୁମରେ ପରିଣତ ହେଇଯାଉଛି ଏବଂ ସେ ଫଳ ଦେବା ଆରମ୍ଭ କରୁଛି ଏବଂ ଆମେ ସମସ୍ତେ ତାରି ଫଳ ଖାଉଛେ। ମାନେ ମୁଁ ଏଇ ଯେଉଁ କଥା ଆପଣମାନଙ୍କୁ କହିଲି, ଛୁଆକୁ ସ୍କୁଲ ପଠାଇବା କଥା, ବିଚାରା କଣ୍ଟିନ୍ୟୁ ବିଚାରା ପୁରା 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଲଗାତାର ସ୍କୁଲକୁ ଯାଇକି ତାର ଯେତେବେଳେ ଏଜୁକେସନ୍ କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ସିଏ ହେଇପାରେ ଗୋଟେ 10, 15, 20, 30 ହଜାର ଟଙ୍କାର ଚାକିରି କରି କମ୍ ସେ କମ୍ ନିଜ ଜୀବନକୁ ଠିକ୍ ଠାକ୍ ଭାବରେ ପରିଚାଳିତ କରୁଛି, ନିଜ ଜୀବନକୁ ଶାନ୍ତିରେ ଟିକେ ବିତେଇ ପାରୁଛି, ମା ବାପାମାନଙ୍କୁ ଖୁସି ଦେଉଛି, ଛୁଆ ପିଲାମାନଙ୍କୁ ଖୁସି ଦେଉଛି। ଦୋକାନୀଟା ଯେତେବେଳେ ଦୋକାନ ଆରମ୍ଭ କରିଦେଇଛି, ଲଗାତାର ଦୋକାନ ଖୋଲି ସାରିଲା ପରେ ଲଗାତାର ଦୋକାନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଖୋଲୁଛି। 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଦୋକାନ ଖୋଲି ସାରିଲା ପରେ ଛୋଟ ଛୋଟ, ଅଳ୍ପ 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 ପଇସାରୁ କାଲି ବହୁତ ପଇସା ତା ପାଖରେ ରହୁଛି ଏବଂ ନିଜେ ମଧ୍ୟ ଖୁବ୍ ଶାନ୍ତିରେ ରହିପାରୁଛି, ତା ପରିବାରକୁ ମଧ୍ୟ ଖୁବ୍ ଶାନ୍ତିରେ ରଖିପାରୁଛି। ଛୋଟ ଫଳ ଗଛଟି ଯେତେବେଳେ ଲଗାତାର ଆସ୍ତେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ ଲଗାତାର ବଢ଼ି ଚାଲିଛି ଏବଂ ତାର ଫଳ ଦେବାର ସମୟ ଆସିଲେ ସେ ଫଳ ଦେଉଛି ଏବଂ ସେ ଫଳକୁ ଆମେ ବହୁତ ମାନେ ଖାଇକି ଉପଭୋଗ କରିପାରୁଛେ। ତ ଏଇ ଯେଉଁ ସ୍କୁଲ ପଠେଇବା, 20-25 ବର୍ଷ ପର୍ଯ୍ୟନ୍ତ ସେ ପିଲା ସ୍କୁଲରେ ପାଠ ପଢ଼ିବା, ଦୋକାନଟି 5 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ଦୋକାନ ଖୋଲିବା କିମ୍ବା ଛୋଟ ଫଳ ଗଛଟି କାଲି 5 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ଲଗାତାର ବଢ଼ିକି ଯେଉଁ ଫଳ ଦେଉଛି, ଏମାନଙ୍କର ଭିତରେ ଗୋଟେ ଛୋଟ ଜିନିଷ ଅଛି, ଯେଉଁ ଛୋଟ ଜିନିଷଟାକୁ ଜାଣିବା ଆମର ନିହାତି ଜରୁରୀ ଅଛି। ଆଉ ସେଇ ଛୋଟ ଜିନିଷଟା ହେଉଛି ଧୈର୍ଯ୍ୟ, ପେସେନ୍ସ। ଯଦି ପିଲାଟି ଧୈର୍ଯ୍ୟ ହରା ହେଇଯାଇଥାନ୍ତା ଏବଂ ପାଠ ପଢ଼ିବା ପାଇଁ ମନା କରିଦେଇଥାନ୍ତା କିମ୍ବା ପାଠ ପଢ଼ିନଥାନ୍ତା, ତାହେଲେ ହୁଏତ କେଉଁଠି ସେ ବେକାର ହେଇକିରି ବୁଲିଥାନ୍ତା। ଯଦି ଦୋକାନୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଦୋକାନ ଖୋଲିକି, "ନାହିଁ, ଦୋକାନ ମୋ ଦ୍ୱାରା ଚାଲିବ ନାହିଁ, ମୁଁ ଏ ଦୋକାନ ନ କରି ଅନ୍ୟ କିଛି ବେପାର କରିବି," ତାହେଲେ ସେ ହୁଏତ ସେ ବର୍ବାଦ ହେଇଯାଇଥାନ୍ତା। ଫଳ ଗଛରେ ଯଦି ଭାବିଥାନ୍ତା କି "ବାବା, ମୁଁ ଏତେ ଦିନ ପର୍ଯ୍ୟନ୍ତ କେମିତି ବଢ଼ିବି, ଏ ମୋ ହେଇପାରିବ ନାହିଁ, ମୁଁ ମରି ହିଁ ଯାଏ," ତାହେଲେ ସେ ଫଳ ଗଛ ମଧ୍ୟ ହେଇପାରିନଥାନ୍ତା, ଆମେ ଫଳ ମଧ୍ୟ ଖାଇପାରିନଥାନ୍ତେ। ମୋ କହିବା କଥା, ବୁଝିବା ପାଇଁ କୋସିସ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଗୋଟେ ଜିନିଷକୁ ଲଗାତାର କରି ଚାଲିଛେ, ଲଗାତାର କରି ଚାଲିଛେ, ତାହେଲେ ନିଶ୍ଚିତ ଭାବରେ ଆମେ କାଲି ଏମିତି ଗୋଟେ ଜାଗାରେ ପହଞ୍ଚିଯିବା ଯେ ଆମ ପାଖରେ ପଇସା ଥିବ, ଆମ ପାଖରେ ବହୁତ ପଇସା ଥିବ, ଯାହାକି ଆମ ପରିବାରକୁ ଆମେ ଖୁବ୍ ଶାନ୍ତିରେ ରଖିପାରୁଥିବା ଏବଂ ଆମର ଜୀବନ ମଧ୍ୟ ବହୁତ ଶାନ୍ତିରେ ବିତି ପାରୁଥିବ। ତେଣୁ ମୁଁ ଆଜ୍ ଏ ନେଟୱାର୍କର ଆପଣମାନଙ୍କୁ ଗୋଟେ ଛୋଟ ମେସେଜ ଦେବା ପାଇଁ ଚାହୁଁଛି। ଯେଉଁ କାମ କରୁଛନ୍ତି, ସେ କାମକୁ ଧୈର୍ଯ୍ୟର ସହିତ ଲଗାତାର କଣ୍ଟିନ୍ୟୁ କରି ଚାଲନ୍ତୁ, ଲଗାତାର କଣ୍ଟିନ୍ୟୁ କରି ଚାଲନ୍ତୁ, ଲଗାତାର କରି ଚାଲନ୍ତୁ, ଲଗାତାର କରି ଚାଲନ୍ତୁ। ନିଶ୍ଚିତ ଭାବରେ ଆମେ ଆମ ପାଖରେ ଗୋଟେ ସେ ଦିନ ଆସିବ, ସେ ଶୁଭ ଦିନ ଆସିବ, ଆଉ ଯାହାକି ଆମ ପାଖରେ ବହୁତ ସଫଳତା ମିଳିପାରିଥିବ ଏବଂ ଆମେ ଜୀବନରେ ଶାନ୍ତି ପାଇପାରିବା, ଆମର ପରିବାରକୁ ଶାନ୍ତି ଦେଇପାରିବା ଏବଂ ଆଜ୍ ଏ ନେଟୱାର୍କର ଆମର ତିନି ପିଢ଼ି ପର୍ଯ୍ୟନ୍ତ ଆମେ ଶାନ୍ତି ଦେଇପାରିବା ଆମର ପେସେନ୍ସ, ଆମର ଧୈର୍ଯ୍ୟ ଏବଂ ଆମର କାମରେ। ତେଣୁ ସମସ୍ତେ ଜାଣିକି ରଖନ୍ତୁ, ବୁଝିକି ରଖନ୍ତୁ, ପ୍ରତ୍ୟେକ କାମରେ ଧୈର୍ଯ୍ୟ ଅଛି, ପ୍ରତ୍ୟେକ କାମରେ ପେସେନ୍ସ ଅଛି ଏବଂ ସେ ଧୈର୍ଯ୍ୟକୁ ଆଉ ସେ ପେସେନ୍ସ ରଖି ଯଦି ଆମେ ଲଗାତାର କାମ କରିଚାଲିବା, ତାହେଲେ ସେ ଧୈର୍ଯ୍ୟ, ସେ ପେସେନ୍ସ କାଲି ଆମକୁ ଏମିତି ଏକ ମିଠା ଫଳ ଖୁଆଇବ, ଯାହାକି ଆମ ଜୀବନ ପୁରା ଶାନ୍ତିରେ ରହିବ। ତେଣୁ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ, ଲଗାତାର କାମ କରିଚାଲନ୍ତୁ, କାଲି ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ନମସ୍କାର।